ଜୟରାଜଗୁରୁ ଗୋଟେ ବହୁତ ବଡ ଯୋଦ୍ଧା ଥିଲେ, ଆଉ ତନ୍ତ୍ର ମନ୍ତ୍ର ବି ଶିଖିଥିଲେ। ସିଏ କଣ ମାନେ ଭଲ ଜଣେ ବିଚକ୍ଷଣ ମାନେ କଣ ମାନେ ନ୍ୟାୟ ଦେଇପାରୁଥିଲେ, ଏଇଭଳି ଦୁଇ ତିନିଟି ଲାଇନ ପଢିଥିବା, କିନ୍ତୁ ସେଇଟା କିପରି ଥିଲା ସେ ବିଷୟରେ ମୁଁ ପୁରା ଷ୍ଟଡି କଲା ପରେ, ଆଉ କିଛି ଜଣ ଲୋକଙ୍କ ସହ କଥା ହେଲା ପରେ, ସେ ସମୟରେ କିଛି ତାଳପତ୍ର ପୋଥିରେ ମଧ୍ୟ ଓଡ଼ିଶା ଲାଇବ୍ରେରୀ, ଷ୍ଟେଟ ଲାଇବ୍ରେରୀ ଓ ନ୍ୟାସନାଲ ଆର୍କାଇଭରୁ, ଏନ୍ଆଇଏରୁ ମଧ୍ୟ ମୁଁ ମିଳିଛି ଯେ ଜୟରାଜକୁ ଜଣେ 6 ଫୁଟ ଉର୍ଦ୍ଧ ମାନେ ପ୍ରାୟ 7 ଫୁଟ ଉଞ୍ଚର ମାନେ ଷ୍ଟ୍ରଙ୍ଗ ଲୋକ ଥିଲେ। ମାନେ ଆଜିକାଲି ହୁଏତ ବହୁତ କମ୍ ଦେଖିବାକୁ ମିଳେ 7 ଫୁଟ ଲୋକର କି ଲୋକ ମାନେ ଲୋକ, କିନ୍ତୁ ସେ ସମୟରେ ଜୟରାଜ ଥିଲେ। ଆଉ ସେମାନେ ହାତୀ ଦାନ୍ତରେ ତିଆରି ବାହୁଟି ପିନ୍ଧୁଥିଲେ ହାତରେ। ତାଙ୍କ ହାତରେ ଥିଲା ଆଉ ଶଗଡ଼ ଚକାକୁ ସେ ଗୋଟେ ହାତରେ ତାକୁ ଟେକିକି ଫୋପାଡ଼ି ଦେଇଥିଲେ। ଯେତେବେଳେ ମାନେ ଜୟରାଜଗୁରୁ ଜୀବନ ଆରମ୍ଭ ହେଇଛି ଯେ ତାଙ୍କୁ ମାନେ କଣ ଯେ 6 ବର୍ଷ ହେଇଛନ୍ତି, ଘରେ ତାଙ୍କ ମାଙ୍କ ପ୍ରତି ବହୁତ ଭଲ ପାଇବା ଥାଏ, କିନ୍ତୁ ବାପା କହିଲେ ତତେ ପଢିବାକୁ ପଡିବ, ତେଣୁ ତାଙ୍କର ଘରୁ ନେଇକି ପୁରୀରେ ଗୁରୁକୁଳ ଛାଡ଼ି ଦେଇଛନ୍ତି। ସେ ଜାଗାରେ ଜୟରାଜଗୁରୁ ମାନେ କଣ ପଢା ଆରମ୍ଭ କରୁଛନ୍ତି, ମାନେ ବେଦାନ୍ତ ପଢୁଛନ୍ତି, ବେଦ ପଢୁଛନ୍ତି, ଗୀତା ଦର୍ଶନ ସେ ସମୟରେ ଯାହା ପଢା ହଉଥିଲା, ଗଣିତ ପଢା ହଉଥିଲା ତାକୁ ପଢୁଛନ୍ତି। ଯୁଦ୍ଧ ବି କରିବା କେମିତି ସେଭଳିଆ ପ୍ରାକ୍ଟିସ ମଧ୍ୟ ହଉଛି, ପୁରୀରେ ଜାଗା ଘର ସେ ଜଗନ୍ନାଥ ବଲ୍ଲଭ ଜାଗା ଘରେ ତାଙ୍କର ଯୁଦ୍ଧ ଶୈଳୀ ଶିଖିବା ଆରମ୍ଭ ହଉଛି।